ଅବସ୍ଥିତ ନୂଆଗଡ଼ ପଞ୍ଚାୟତରେ ଅବସ୍ଥିତ ଆର୍ସେଲର ମିତ୍ତଲ କମ୍ପାନୀ 16 ବର୍ଷ ପୂର୍ବେ ଏସ୍ଆର୍ କମ୍ପାନୀ ନିର୍ମାଣ ହେବା ଦିନଠାରୁ ସ୍ଥାନୀୟ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 219 ମସିହାରେ ଏସ୍ଆର୍ କମ୍ପାନୀଠାରୁ ଆର୍ସେଲର ମିତ୍ତଲ କମ୍ପାନୀକୁ କିଣିନେବା ପରେ ସ୍ଥାନୀୟ ବାସିନ୍ଦାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଛି, ଯାହାକୁ ନେଇ ଚଳିତ ବର୍ଷର ପ୍ରଥମ ବର୍ଷାର ପଞ୍ଚାୟତର ଦୁଇଟି ୱାର୍ଡ ବାସିନ୍ଦା ଜଳବନ୍ଦୀ ହୋଇଛନ୍ତି। ପ୍ରତ୍ୟେକ ଘରେ ପାଣି ପଶିବା ସହିତ ଗ୍ରାମବାସୀ ଜଳବନ୍ଦୀରେ ରହିଛନ୍ତି। ଏପରିକି ଏଥିରେ ସ୍କୁଲ ପିଲା ମଧ୍ୟ ବାଦ୍ ପଡ଼ିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଏକତ୍ରିତ ହେବା ସହିତ ଏକ ସପ୍ତାହ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯଦି ଜଳ ନିଷ୍କାସନ ରାସ୍ତା ପରିଷ୍କାର ନ କରନ୍ତି, ତେବେ ଗ୍ରାମବାସୀ କମ୍ପାନୀ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ମୁଁ ହେଡ୍ ସିକ୍ୟୁରିଟି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍, ପାରାଦୀପ। ମୋ ନାଁ ଦୁର୍ଲଭ ସିଂ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ରାତିରେ ଯେଉଁ ବନ୍ଧୁଗଣ ମାନେ ଏବେ ଆପଣମାନଙ୍କ ପାଖରେ ଅଛନ୍ତି, ସେ କହୁଥିଲେ 2ରୁ 2.5 ଘଣ୍ଟା କାଳ ଭୀଷଣ ବର୍ଷା ହେଇଛି। ସେଇ ବର୍ଷା ଫଳରେ ପାଣି ଯୁଆଡ଼ୁ ହଉନା କାହିଁକି ଲୋ ଲ୍ୟାଣ୍ଡକୁ ପଳେଇବ। ତେଣୁ ତାଙ୍କ ଗାଁ ଭିତରକୁ ପାଣି ପଶିଥିବ ବୋଲିକି ମୋର ବିଶ୍ୱାସ। ଏଥିପାଇଁ ଆପଣମାନଙ୍କୁ ଯାହା ସାହାଯ୍ୟ କରିବା କଥା, ଆମର ସାହାଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସେ ପାଣିକି ଆପଣମାନଙ୍କ ଗାଁରୁ ଡ୍ରେନ୍ ଆଉଟ୍ କରିବୁ। କାଲି ରାତିରେ ଯୋଉ ଅସରାଇ ଦିଅସରା ବର୍ଷା ହେଲା, ତା ଦେହରେ ନୂଆଗଡ଼ ପଞ୍ଚାୟତର ମୁସାଡିଆ ଯୋଉ ଦୁଇଟା ୱାର୍ଡରେ, 16 ନମ୍ବର, 15 ନମ୍ବର ୱାର୍ଡର ଅବସ୍ଥା ପୁରା ବେହାଲ। ଏଠି ସ୍କୁଲ ଭିତରେ ପାଣି, ଏଠି ପ୍ରତ୍ୟେକ ପରିବାର ଘର ଭିତରେ ପାଣି। ଲୋକମାନଙ୍କର ଅବସ୍ଥା ଏମିତି ଯେ ସମସ୍ତେ ବାଧ୍ୟ ହେଇଛନ୍ତି ରାସ୍ତା ଉପରକୁ ଆସିବା ପାଇଁ। ଏଇ ସମୟ ଭିତରେ ଆମେ ସମସ୍ତେ କଳିଙ୍ଗ ମହିଳା ଶକ୍ତି ତରଫରୁ ଆମେ ଗୋଟେ ତାର ଯିଏ ଅଛନ୍ତି ଏଇ ଦାୟିତ୍ୱରେ, ଆମେ ତାଙ୍କୁ ବର୍ତ୍ତମାନ ଦବୁ। ଯଦି ଏ କଥାକୁ 7 ଦିନ ଭିତରେ ବିଚାରକୁ ନ ନିଆଯାଏ, ଏସ୍ଆର୍ କମ୍ପାନୀ ବା ମିତ୍ତଲ କମ୍ପାନୀ ଆଗରେ ମୁସାଡିଆ 16 ନମ୍ବର, 15 ନମ୍ବର ୱାର୍ଡର ସମସ୍ତ ପୁରୁଷ, ମହିଳା, ଛୋଟ ପିଲା ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସିବେ ଏବଂ ଡିମାଣ୍ଡ କରିବେ, ଆମ ଗାଁରୁ ସମ୍ପୂର୍ଣ୍ଣ ଡ୍ରେନ୍ କରି ଜଳ ନିଷ୍କାସନ କରାଯାଉ, ପାନୀୟ ଜଳ ଯୋଗାଇ ଦିଆଯାଉ। ଯୋଉ ଲୁହା ଗୁଣ୍ଡ, ଯୋଉ କୋଇଲା ଗୁଣ୍ଡ ଜଳ ନାଲି, ତା ପ୍ରତି ଦୃଷ୍ଟି ଦେଇ ତାଙ୍କ ଜୀବନ ଉପରେ ଥିବା ଭିତରେ ଦାବି ପୂରଣ ନ କରାଗଲା ମିତ୍ତଲ କମ୍ପାନୀ ତରଫରୁ, ଏହା ଏକ ପ୍ରଳୟଙ୍କାରୀ ଲଢେଇର ରୂପ ଧାରଣ କରିବ। ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।